ସାଙ୍ଗମାନେ, କାଲି ରାତିରେ ମୁଁ ରୋଷେଇ କଲା ଖାଇସାରିଲା ପରେ ଅଳ୍ପ ଭାତ ବଳି ଯାଇଥିଲା। ତାକୁ ମୁଁ ଗୋଟେ କଂସାରେ ପଖାଳି ଦେଇଥିଲି। ବେଶୀ ନୁହଁ, ଅଳ୍ପ ଭାତ ବଳିଥିଲା। ତାପରେ ସକାଳେ କ'ଣ କଲି ନା, ସେ ପଖାଳ ମୋର ଦେହ ଭଲ ନାହିଁ, ତଥାପି ବି ଇଚ୍ଛା ହେଲାନି ଫୋପାଡ଼ିବା ପାଇଁ। ସେଥିପାଇଁ କ'ଣ କଲି ନା, କିଛି ଖଟାକୁ ପିଆଜ, ରସୁଣ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ବଢ଼ିଆ ଆଗରେ ଦଳିକି ଗୋଟେ ବଢ଼ିଆ ପାଗ କରିକି ଥୋଇଦେଲି। ତାପରେ ତ ଖାଲି ଖଟା ଆଉ ପଖାଳ ଭାତ ଖାଇହେବନି ନା। ମୋର ବି ଇଚ୍ଛା ହେଲାନି କିଛି ବି ଭଜାଭୁଜି କରିବା ପାଇଁ। ତ ସେଥିପାଇଁ କିଛି ମିକ୍ସଚର ଆଉ ପଖାଳ ଭାତ ଆଉ ସୁନ୍ଦର ଭାବରେ ଗୋଟେ ଖଟା ପାଗ କରି ସେତକ ପଖାଳ ପେଟେକିରି ଖାଇଦେଲି। ତ ସାଙ୍ଗମାନେ, କେଉଁମାନଙ୍କୁ ଆମ୍ବୁଲ ଖଟା ପାଗ ବହୁତ ପସନ୍ଦ ଆଉ ପଖାଳ ଭାତ ସହିତ ଖାଇବାକୁ ଆହୁରି ବି ବହୁତ ପସନ୍ଦ କରନ୍ତି, ସେମାନେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, thank you.